अरे बाण फुटाओ बाण फुटाओ କେକ୍ରେ ପଡ଼ିଲେ ଆଉ ପଡ଼ିବ କେକ୍ରେ ପଡ଼ିଲେ ଭାରି ଖରାପ ହେଇଛି ଜରି ଜୟ ଜଗନ୍ନାଥ। ପୁଣି ଗୋଟେ ଛୋଟ ବ୍ଲଗ୍ ଆମେ ଯେଉଁଠି ଜନ୍ମଦିନ ଭୋଜି ଖାଇବାକୁ ଚାଲନ୍ତୁ, କ'ଣ ହେଉଛି ଦେଖିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଲୋକ ସବୁ ଆସିଲେଣି, ଚାଲନ୍ତୁ ବ୍ଲଗ୍ରେ କ'ଣ ହେଉଛି ଦେଖିବା, କ'ଣ କେମିତି ହେଇଛି ଭୋଜିରେ କ'ଣ ହେଉଛି ମୁଁ ଦେଖିବି। ଶିବ ମନ୍ଦିର ମୋ ଝିଅ ଦେଖ ବୁଲୁଛି, ଏଇଟା ହେଲା ହନୁମାନଙ୍କ ମନ୍ଦିର। ଯା ସେପଟେ ଯାଏ ପଡ଼ିବ ସେ ନାଇଁ ସେମ୍ ଦିନ କହୁନୁ ଟିକେ ଖାଇନାହାନ୍ତି ବା ଖାଇବାନି ହେଇଛି କେକ୍ ଥୁଆ ହେଇଛି ବର୍ତ୍ତମାନ କେକ୍ କଟା ହବ ଦେଖ ବାସ୍ ଝୁମୁରି ଅନେଇଲୁ ଝୁମୁରି ତର ଆରେ ବାଣ ଫୁଟାଅ ବାଣ ଫୁଟାଅ କେକ୍ରେ ପଡ଼ିବ କେକ୍ରେ ପଡ଼ିଲେ ଆଉ ପଡ଼ିବ କେକ୍ରେ କେକ୍ରେ ପଡ଼ିଲେ ଭାରି ଖରାପ ହେଇଛି ଜରି ଜାନି
ଫଟୋ ଟିକେ ଦେ ଟିକେ ଏପଟେ ଦେ ଫୁଟ ଦେଉନି ଦେ ମୁଁ ସାଲଡ଼ ଟିକେ ନେଇଯାଇଛି ତ କ୍ଷୀରି ଅଛି ଟି ଦେଖ ମୋ ଝିଅ ଗୁପଚୁପ ଖାଇ ତା ହାତ ଫଟା ପାଣି ହେଇଗଲା ସେଠି ଧୋଇଦେ ହଁ କ୍ଷୀରି ଆଣିଦେଉନ ଯୋଗୁ ରଥ ମୁଁ ନେଇକି ଯାଉଛି ରହ ଝିଅ ନେଇକି ଠିଆ ହେଇଛି ମା ଖାଉଛି ଆଜିର ବ୍ଲଗ୍ଟି ଏଇଠି ରଖୁଛି ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ରହିଲି ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ ହାତ ହେଲେ ଦେଖ